ବିଚରା ପାରାର ଆଜି ଭାଗ୍ୟ ଖରାପ ଆଉ। ଆଜି ଦୋକାନରେ ବସିଲା ବେଳେ ବାହାରେ ଗୋଟେ ଦେଖିଲି ପାରା ଚାଲିବନି ସେ। ତାପରେ ତା ଗୋଟେ ପିଲା କହିଲା ଆଣିକି ଧରିକି ଦେଲା ମତେ। ତାର ଦେଖିଲା ବେଳେ ତା ଗୋଡଟା ଟିକେ ଛୋଟ ଅଛି, ହାତ ରଖିଲା ବେଳେ କୁଆଡେ ବି ଯାଉନି କରୁନି। ମୁଁ କହିଲି ହଉ ଆକୁ ଟିକେ ଯତ୍ନରେ ରଖିବୁ, ଭଲ ହେଲା ଆକୁ ଛାଡିଦବୁ। କହିଲା ହଁ ରଖିବୁ। ତାପରେ ଗଲି ଟିକେ ଟାୟାର ରିପେୟାରିଂ ଦୋକାନକୁ, କାହିଁକିନା ମୋ ଏକ୍ସୟୁଭି ର ଚକାଟା ଲିକ୍ ଅଛି। ଭାଇକି କହିଲି ମୋ ଟାୟାର ଟା ଖୋଲ, ଭାଇ ତାର ଅଲଗା ଟାୟାର ଖୋଲିଲେ, କହିଲେ ଟିକେ ବସ ଲେଟ୍ ହବ। ମୁଁ କହିଲି ହଉ ବସିଆ। ରିପେୟାର କରିକି ଆସିକି ଦୋକାନ ପାଖରେ ଦେଖିଲି କି ଛୋଟ ଛୁଆ ମାନଙ୍କୁ ଟିକ ଭଲ ଭଲ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆକାରରେ କଳା ମାଟିରେ କରିକି ଦଉଛି, କାହିଁକି ନା ଛୁଆ ଖେଳିବେ ବୋଲି। ତାପରେ ଗଲି ଘରକୁ, କାହିଁକି ନା ଆଜି ବହୁତ ଲେଟ୍ ହେଇଥିଲା ରିପେୟାର କରି ଗଲା ବେଳକୁ। ତାପରେ ଖାଇସାରିକି ଟିକେ ବାହାରକୁ ଆସିକି ଦେଖିଲା ବେଳକୁ ମନେ ଦେଇକି ଧୂଳି ଫୁଳି ଉଡିକି ଯା ଛତରା ହେଲାଣି। ଆରେ ଆକାଶ ତ ଠିକ ଅଛି, ଏମିତି କାହିଁ ହଉଛି? ତାପରେ ଟିକେ ଅପେକ୍ଷା କଲା ବେଳେ ଆହୁରି ଜୋରସୋରରେ ହେଲା ପବନ ହବ। ପବନ ଛାଡିଲା ବେଳେ ଗଲି ଟିକେ ଖଟି ଗଲା ବେଳକୁ ଅଛି ସେଠିକି ଗଲି ଟିକେ ଅଳ୍ପ ଅଳ୍ପ ପବନ ଥିଲା। ଟିକେ ବସିଲା ପରେ ପପୁଆର କୁକୁର ଥିଲେ କଳିଜାଟା ଭଲ ବର୍ଷା ବର୍ଷା ହବ ହରାଳି। ତାପରେ ଯେମିତି ଘରକୁ ବାହାରିଛି ଠିକ ତାପରେ ଲାଇଟା ପଳେଇ ତାପରେ ଘର ଗଲା ଲାଇଟା ଠାକୁର ଦ୍ୱାରା ପଳେଇବ। ଘରକୁ ଗଲା ଦେଇ ଆଣିଥିଲା ଗୋଟେ ମ୍ୟାଟ କରିଛି, ବହୁତ ବଡ ଭିତରେ କିନ୍ତୁ ପାଖରେ ଦେଖିଲେ ମୁଣ୍ଡ ଆଡଜଷ୍ଟ କରିଦେବା। ମୁଁ ତ ଆଡଜଷ୍ଟ କଲି, ଆପଣ ଜମା ଆଡଜଷ୍ଟ କରିବେନି, କରିକି